ଯାଉଛି ଏନ୍ଟିଭିସ୍ ପାଖରେ ବିଜୁଳ ଗାଁରେ ମୋ ପିଲାଦିନରୁ ଆମ ଘରକୁ ବିଜୁ ବାବୁ ଆସୁଛନ୍ତି ଯେତେବେଳେ ଉତ୍ତର କଂଗ୍ରେସ ହେଇଥିଲା ମୋ ବାପାଙ୍କ ସହିତ ଆସିକିରି ଆମ ଘରେ ବି ଲଞ୍ଚ କରିକି ଯାଇଥିଲି ଆଉ ସେହି ସମୟରେ ପବିତ୍ରଙ୍କର ଗଡ଼ ଥିଲା ତାଞ୍ଚେ ସେଠି କେହି ଯାଇପାରୁନଥିଲେ ସେ ଆସିକିରି ସେ ଉତ୍କଳ କଂଗ୍ରେସ ଯେତେବେଳେ ଆସିକି ସେଠି ପ୍ରଥମେ ଆମ ଘରେ ହୋଇଥିଲେ ସେହିଦିନ ମୁଁ ବିଜୁ ବାବୁ ପ୍ରତି ଅନୁପ୍ରାଣିତ ମୁଁ ଛାତ୍ର ଜୀବନରେ ଷ୍ଟୁଡେଣ୍ଟ ସିଙ୍ଗର ପ୍ରେସିଡେଣ୍ଟ ଥିଲି ଏସ୍ସି ମେଡ଼ିକାଲ କଲେଜରେ ଦେବୀ ବାବୁ ସେତେବେଳେ ଷ୍ଟାର୍ଟ କରିଥିଲେ ସେ ବି ଜଣେ ଛାତ୍ର ନେତା ଥିଲେ ସେଇଦିନଠୁ ମୁଁ ତାଙ୍କ ସହିତ ଭଲ ଭାବରେ ପରିଚିତ ତାପରେ ସମୟ କର୍ମରେ ଯେତେବେଳେ ନିରସରଜରେ ମୁଁ ଯେତେବେଳେ ଏମ୍ସିଏସ୍ କଲି ସେଇ କଟକରୁ ଯେତେବେଳେ ମୁଁ କିଛି ସୁବିଧା ନଥିଲା ଅନେଷ୍ଟଲି ସ୍ପିକିଂ 96 କିଛି ସୁବିଧା ନଥିଲା ସେଇଥିପାଇଁ ମୁଁ ବାଙ୍ଗାଲୋର ଯାଇଥିଲି ମୋ ପ୍ରଫେସନାଲ୍ ଡିଫିସିଏନ୍ସି ଦେଖିବା କିନ୍ତୁ ମୁଁ ମୋ ଜନ୍ମମାଟିକୁ କେବେ ଭୁଲି ନାହିଁ ପ୍ରତି ମାସରେ ମୁଁ 3-4 ଦିନ ଆସି ଏଇଟା ଫ୍ରି କ୍ୟାମ୍ପ କରେ ମୋ ଏରିଆରେ ଲୋକଙ୍କ ସହିତ ମୋ ଏରିଆ ନାହିଁ ଅନ୍ୟ ଏରିଆରୁ ବି ସମସ୍ତଙ୍କୁ ଯେତିକି ସାହାଯ୍ୟ କରିବାରେ ମୁଁ କରିଆସୁଥିଲି ବର୍ତ୍ତମାନ 2 ଜିନିଷ ମୁଁ ଆପଣଙ୍କୁ କହିବି କାହିଁକି ମୁଁ ଅନୁପ୍ରାଣିତ ହୋଇଛି ମୋ ହେଲ୍ଥ ଡିପାର୍ଟମେଣ୍ଟରେ ଅନ୍ୟ ବହୁତ ସ୍କିମ୍ ଅଛି ମୁଁ 2 ଜିନିଷ ମୋତେ ମୋର ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ ଆଗେ ସବୁ କାମରେ ମୁଁ ବାଙ୍ଗାଲୋର ଥିବା ଭିତରେ ଆୟୁଷ୍ମାନ ଭାରତ ଠାରୁ ଆରୋଗ୍ୟ ଭାଗ୍ୟ ଠାରୁ ୱେଷ୍ଟବେଙ୍ଗଲ ସ୍କିମ୍ ତାମିଲନାଡ଼ୁ ସ୍କିମ୍ ଆନ୍ଧ୍ରପ୍ରଦେଶ ସ୍କିମ୍ ସବୁ ସ୍କିମ୍ରେ କାମ କରୁଛି କିନ୍ତୁ ଦିସ୍ ଇଜ୍ ଦ ବେଷ୍ଟ ସ୍କିମ୍ ଆଇ କ୍ୟାନ୍ ସେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି ଆମ ସେଇଠି ଯେତେବେଳେ ଆସିବ ଗୋଟେ ପେସେଣ୍ଟ ଆସିବ 3-4 ଦିନ କରିବାକୁ ପଡ଼ିବ ତା'ର ଆପ୍ରୁଭାଲ ପାଇଁ ମୁଁ ବିଶ୍ୱାସ କରିବିନି ଆଜି 9 ବେଳେ ଜଣେ ପେସେଣ୍ଟକୁ ମୁଁ ଏଠାରେ ଆଜି ଆଡ଼ମିସନ୍ କରିଛି ହସ୍ପିଟାଲରେ ଗୋଟେ ହସ୍ପିଟାଲରେ ହସ୍ପିଟାଲରେ 3 ବେଳେ ମୋତେ ଉଠି ରଖିଛି ଆକ୍ଚୁଆଲ୍ ସେମାନେ କହୁଥିଲେ 12 ବେଳେ ମୁଁ କହିଲି ମୋର ଟିକେ କାମ କମିଟମେଣ୍ଟ ଅଛି 3 ବେଳେ ରଖିଛି 9 ବେଳେ ଆଡ଼ମିସନ୍ ହେଉଛି 3 ବେଳେ ସର୍ଜରୀ ହେଉଛି କେଉଁ ସ୍କିମ୍ରେ ଆପଣ ପାଇବେନି ମୁଁ ଦୃଢ଼ତାର ସହ କହୁଛି କିନ୍ତୁ ବେଷ୍ଟ ସ୍କିମ୍ ଇଏ କହିପାରେ ଯେ ଇଏ ହେଉଛି ଇଏ ଡିମେରିଟ୍ ସବୁ ଜିନିଷରେ ଡିମେରିଟ୍ ଅଛି କିଛି ଅଛି ତାକୁ ଆମେ ରେକ୍ଟିଫାଇ କରିପାରିବା କିନ୍ତୁ ସୋ ଫାର୍ ଆଇ ନୋ ମୁଁ ବହୁତ ଜାଗାରେ କାମ କରିଛି ସୋ ଫାର୍ ଦିସ୍ ଇଜ୍ ଦ ବେଷ୍ଟ ସ୍କିମ୍ ଇନ୍ ଇଣ୍ଡିଆ ଦ୍ୟାଟ୍ ଇଜ୍ ନୋ ଡାଉଟ୍ ଅଫ୍ ଇଟ୍ ଦ୍ୟାଟ୍ ଇଜ୍ ୱାନ୍ ସେକେଣ୍ଡ ଥିଙ୍ଗ୍ ଆପଣମାନେ କିଏ ଦେଖିଥିବେ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଥିଲି ଆମ କଲେଜକୁ ମୁଁ ସ୍ପୋର୍ଟ ଦେଲେ ସେହି ସମୟରେ ଯିଏ ଚିଫ୍ ସେକ୍ରେଟେରୀ ଥିଲେ ମିଷ୍ଟର ସୁଧାଂଶୁ ଶେଖର ପଟ୍ଟନାୟକଙ୍କୁ ଡାକିଥିଲି ସେ ଗେଷ୍ଟ ପାଇଁ ସେ ଇମ୍ପ୍ରେସ୍ ହେଇକରି କହିଲେ କ'ଣ ଚାହୁଁଛନ୍ତି ଆପଣ ମୋ ପାଖକୁ ମୁଁ କହିଲି ଦେଖନ୍ତୁ ଅବସ୍ଥା କେମିତି ଅଛି ଆମ ପଡ଼ିଆର ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଏ ଗୋଟେ ମିନି ଷ୍ଟାଡିୟମ୍ ହେବ ଆଉ ଯେଉଁଟା ଅଛି ସୁଇମିଂ ପୁଲ୍ ତାକୁ ରିନୋଭେସନ୍ ହେବ ମୁଁ ତାଙ୍କୁ ଦେଖା କଲି ସେ ସମସ୍ତଙ୍କୁ କହିଲେ ସବୁ ହେଲା ମନି ସାଙ୍କ୍ସନ୍ କଲେ କିନ୍ତୁ କିଏ କହିଲେ ନାହିଁ କାହିଁକି କହିଲେ ସେଠି ଯେଉଁ ଜମି ଯେଉଁ ଆକ୍ୱାର କରେ ସ୍ପୋର୍ଟସରେ ଯେଉଁଟା ଆମର ଖେଳ ପଡ଼ିଆ ସବୁ ଅନ୍ୟ ଲୋକମାନେ ଏନ୍କ୍ରୋଚମେଣ୍ଟ କରିଥିଲେ ତାକୁ ସେ ଉଠେଇ ପାରିଲେ ନାହିଁ କିନ୍ତୁ ଆଜି ଦେଖନ୍ତୁ କ'ଣ ହେଇଛି ଏସ୍ସି ମିଡ଼ିଆ କଲେ ଆଉ ବର୍ଷେ 2 ପରେ ଆପଣ ଦେଖିବେ ଇଣ୍ଡିଆର ନମ୍ବର ୱାନ୍ ହସ୍ପିଟାଲ ହେଇପାରିବ ଏଇଟା ହେଉଛି ମୋର ଗର୍ବର ସବୁ ଆଜି ଆପଣମାନଙ୍କୁ କହୁଛି ସେଥିପାଇଁ ଦରକାର ମନ ମନ ଥିଲେ ବାପ ଧନରେ ସବୁ କରିବୁ ପାରି ଯେଉଁଟାକି ଆଗରୁ ଆଗରୁ ମୁଁ ଆଗରୁ କାହା ନାଁ କହିବା କଥା ନାହିଁ ବାଧ୍ୟ ହେଇକି କହିଲି ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ହେଇପାରିନି କିନ୍ତୁ ଆପଣମାନେ କିଏ ଯଦି ଯାଆନ୍ତି ଏବେ ଦେଖନ୍ତୁ ମୁଁ ଯାଇ ମୋତେ ଖୁସି ଲାଗେ ଯେ କ'ଣ ହେଇପାରିଛି ଏତିକି ବକ୍ତବ୍ୟ ରହି ମୋତେ ଆପଣମାନେ ଟ୍ରାନ୍ସଫର୍ମେସନ୍ ଯେଉଁଟା ହେଇଛି ଥ୍ୟାଙ୍କ୍ସ ଟୁ ନବୀନ ବାବୁଙ୍କର ଦୃଢ଼ ମନଶକ୍ତି ଆଣ୍ଡ ମିଷ୍ଟର ଭି କେ ପାଣ୍ଡିଆନଙ୍କର ଦୃଢ଼ ମନଶକ୍ତି ଆଜି ଆପଣ ସେ ତାଙ୍କୁ ଗୋଟେ ୱାର୍ଲ୍ଡ କ୍ଲାସ୍ ହସ୍ପିଟାଲ କରିବା ପାଇଁ ଯାଉଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣ ଏଇ ସବୁ ବହୁତ ସ୍କିମ୍ ଅଛି ମୁଁ ତ ଲମ୍ବା ଲିଷ୍ଟ ଆପଣଙ୍କୁ ଦେଇପାରିବି କିନ୍ତୁ କେତେ ମେଡ଼ିକାଲ କଲେଜ ଆଗ 3 ମେଡ଼ିକାଲ କଲେଜ ଏଇଟା ଏବଂ କେତେ ମେଡ଼ିକାଲ କଲେଜ ଦେଇପାରିବି ହଁ ଆଚ୍ଛା ଦେଖନ୍ତୁ ତାଙ୍କର କେତେ ନବୀନ ବାବୁଙ୍କର କେତେ ଦେଖନ୍ତୁ ଭେରି କାମଲି ଭେରି କେମିତି ଆପଣ ସରକାର ସେ କେମିତି ଭେରି ସ୍ଲୋ ଭାବରେ କେହି ପ୍ରଚାର କରିକି ନାହିଁ କାମ କଲେ ସେ ବିଶ୍ୱାସ କରନ୍ତି ସେଇଥିପାଇଁ ମୁଁ ଅନୁପ୍ରାଣିତ ହୋଇଛି ତାଙ୍କ କାମରେ ଅନୁପ୍ରାଣିତ ହୋଇ ଆଜି ମୋର ପ୍ରଫେସନ୍ ଛାଡ଼ି ନାହାନ୍ତି ପ୍ରଫେସନ୍ ଛାଡ଼ିନି ସେଇ ଲୋକସଭାଙ୍କୁ ରହିବ କିନ୍ତୁ ମୁଁ ଅନୁପ୍ରାଣିତ ହୋଇ ଆଜି ଆସିଛି ଆପଣ ଏଇ ପାର୍ଟିରେ ଜଏନ୍ କରିବା ପାଇଁ ଯଦି କିଛି କରିପାରିବି ନବୀନ ବାବୁଙ୍କର ଯେଉଁ ସ୍ଲୋଲି ଯେଉଁ କାମ କୌଣସି ରାଜନୀତି ନେତା ଭିତରେ ତା ନାହିଁ କାମରେ ସେ ବିଶ୍ୱାସ କରନ୍ତି କଥା ଏଇ ଗୋଟିଏ ଜିନିଷ ଆପଣଙ୍କୁ କହୁଛି ଧନ୍ୟବାଦ ଜୟ ଜଗନ୍ନାଥ